ଚାଷୀଙ୍କୁ ଜଳ ସୁବିଧା କେବେ କାମରେ ଆସୁନି 2 କୋଟିର ପ୍ରକଳ୍ପ ପାଣି ପାଇଁ କଲବଲ ଜୀବନ ଗେଟ୍ରେ ଝୁଲୁଛି ତାଲା ଚାରିଆଡ଼େ ପଡ଼ିଛି କୁଡ଼ କୁଡ଼ ଅଳିଆ ବଣ ଜଙ୍ଗଲ ଭଳି ପରିବେଶ ସୃଷ୍ଟି ହୋଇଛି ଏ ହେଉଛି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିର୍ମିତ ପାଣି ଟାଙ୍କିର ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବନ୍ଧପଡ଼ା ପଞ୍ଚାୟତରେ ବହୁ ଦାବି ପରେ କୋଟି କୋଟି ଟଙ୍କାରେ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ନିର୍ମାଣ ହେଲା ସତ କିନ୍ତୁ ସେଥିରୁ ବିଶୁଦ୍ଧ ପାଣି ମିଳିବ କ'ଣ ପାଣି ପମ୍ପରେ ତାଲା ପଡ଼ିଥିବା ବେଳେ ଲୋକଙ୍କ କାମରେ ଆସୁନାହିଁ ଏପରିକି ବିଦ୍ୟୁତ୍ ସଂଯୋଗ ଅଛି କିନ୍ତୁ ପ୍ରକଳ୍ପ ଚାଲୁ ନାହିଁ ଫଳରେ ତାକୁ କିଛି ଅସାଧୁ ଲୋକ ଚୋରି କରି ନେଇଛି ନାଇଁ ପିଇବାର ପାଣି ତ ବହୁତ ଅସୁବିଧା ହେଉଛି ଲୋକ ଏବେ ବି ତାର ମାନେ ବନ୍ଧର ପାଣି ଖାଉଛନ୍ତି ଆଉ 2 କୋଟି ଟଙ୍କାର ପ୍ରକଳ୍ପ ବନିଛେ କିନ୍ତୁ 5-6 ବରଷ ହେଲାନ ସେଟା ଟୋଟାଲି କାମ ନାହିଁ ନି ସାଙ୍ଗେ ସମାନଟା ନାହିଁ ସାଙ୍ଗେ ସମାନ ଠିକ୍ ସେ ନାଇଁ ପାଇବାର ସେଟା ତ ନାଇଁ ଏକା ଚାଲବାର ଆଉ ଇଥିରଲାଗି ରାଜ୍ୟ ସରକାର ଦାୟୀ ଯେନ୍ଟାକି ଠିକାଦାର ଖାଲି ପୋଷୁଛନ୍ ସବୁ ଗାଁକେ ବି କୁଡ଼ି କୁଡ଼ା ଦେଲେ ପାଇପ୍ ଗୁଟେ ଗୁଟେ ପ୍ଲାଷ୍ଟିକ୍ ରଟା ଲଗେଇଦେଲେ ସେଟା ବି ଭାଙ୍ଗି ଭୁଙ୍ଗା ଦେଲେ ଭାଙ୍ଗି ଭୁଙ୍ଗା ଗଲା ଛୁଆମାନେ ଖେଲି ଖୁଲା କରି ଭାଙ୍ଗି ଭୁଙ୍ଗା ଗଲା ଆଉ ସେ ପାଣି ଟାଙ୍କି ତ ପଡ଼ିଛେ ସେ ମୂଲୁ ବର୍ଷେ ବି ନାଇଁ ଚଲେ ଗୁଟେ ମାସ ବି ଠିକ୍ସେ ନାଇଁ ଚଲେ ସେଟା ବୁଝିଲେ କେଁ ଇଥିରଲାଗି ଏକା ଆମର ରାଜ୍ୟ ସରକାର ଦାୟୀ ଏକା କିଏ ନାଇଁ ସେ ଆଉ ଠିକାଦାର ମାନେ ସବୁ ପଇସା ପତ୍ର ଖାଇ ଖୁଆ କରି ଭାଗିଛନ୍ ଆଉ ଗାଁରେ ଥିବା ଗୋଟିଏ କି 2ଟି ନଳକୂପରେ ପୁରା ଗାଁ ନିର୍ଭର କରୁଛି ତେବେ ବର୍ଷେ କି 2 ବର୍ଷ ନୁହେଁ ଦୀର୍ଘ 5 ବର୍ଷ ହେଲା ଲାଗି ରହିଛି ପାନୀୟ ଜଳ ସମସ୍ୟା ଆଉ ପ୍ରକଳ୍ପ ତିଆରି କରି ବସି ପଡ଼ିଛି ଜିଲ୍ଲା ପ୍ରଶାସନ ଲୋକେ ପାଣି ପାଉଛନ୍ତି ନା ନାହିଁ ସେଥିପ୍ରତି କାହାର ଦୃଷ୍ଟି ନାହିଁ ସେପଟେ ଜଳ ଯୋଗାଣ ପ୍ରକଳ୍ପ ଚାଲୁନଥିବା କଥାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ଅଧିକାରୀ ଆଉ ଏନେଇ ଉଚ୍ଚ ଅଧିକାରୀଙ୍କୁ ଜଣାଇବା କଥା କହି ଦୋଷ ଛଡ଼ାଇ ଦେଇଛନ୍ତି ଖାଇବାର ପାଣି ବନ୍ଧଟା ଖାଉଛେ ପୋହରାଟା ଆରୁ ସଫା ପାଣି ଖାଇମୁ ଆଜ୍ଞା ପାଣି ଦିଅ ହଁ ନି ଆଇବା 9 ବର୍ଷ ହେଲାନ ପାଣିର ପୁରା କିଛି ପାଇବାରନି ଆମେ ସଫା ପାଇଁ ସବୁ ଅସୁବିଧା ହେଉଛି ପାଣି ପାଣି ସପ୍ଲାଏର ଯେନ୍ ସବଷ୍ଟେସନ୍ ଥିଲା ସେଦିନ ସବଷ୍ଟେସନ୍ ଟ୍ରାନ୍ସଫର୍ମର୍ଟା ଚୋରି ହେଇଯାଇଛି ବୋଲି ସେ ଆଉ ସେନ ଲାଇନ୍ ତାର ମାନେ କାଟିକୁଟା ନେଇଥିଲେ ବୋଲିଥିଲେ ସେଟା ମଝିରେ କମ୍ପ୍ଲେନ୍ ବି କରାହେଇଥିଲା ସେଟା ପ୍ରପର୍ ଇନକ୍ୱାରି କରିକିରି ଫେର କର୍ମା ବୋଲିଥିଲି ଆଉ ନେଇ ହେବାର ଥିଲା ଏଇ ତକ୍ ଆମର RWSS JE ଏବଂ ତାଙ୍କର JE1କୁ କହିଥିଲୁ ସେମାନେ ଆସିକିରି କର୍ମୁ ବୋଲିଥିଲେ କିନ୍ତୁ ଠିକ୍ ଟାଇମ୍ରେ ସେ କୋଭିଡ଼ର ପ୍ରୋବ୍ଲେମ୍ ଆସିଲା ଯାହାଦ୍ୱାରା କି ଆର୍ ନାଇଁ ହେଇପାରିଲା ଯଦି ଲୋକଙ୍କ କାମରେ ଆସୁନି ତାହେଲେ କାହା ସ୍ୱାର୍ଥରେ କୋଟି କୋଟିର ଏ ଜଳ ପ୍ରକଳ୍ପ ଅଭିଯୋଗ ପରେ ଏନେଇ ପଦକ୍ଷେପ ନେବ କି ଜିଲ୍ଲା ପ୍ରଶାସନ ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।